ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ବ୍ଲଡ ପ୍ରେସର ଲୋ ସମସ୍ୟା। ଏହି ଲୋ ବ୍ଲଡ ପ୍ରେସର ସମସ୍ୟା ହୁଏ କାହିଁକି? ଏହି ଲୋ ବ୍ଲଡ ପ୍ରେସର ସମସ୍ୟାର ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ତାର ନିରାକରଣ, ପ୍ରତିକାର ଏବଂ ଚିକିତ୍ସା କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆଜିକାଲି ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ଏକ ସାଧାରଣ ରୋଗ ହୋଇଗଲାଣି। ପ୍ରାୟତଃ ଅନେକ ଲୋକ ଏହି ବ୍ଲଡ ପ୍ରେସର ଲୋ କିମ୍ବା ବ୍ଲଡ ପ୍ରେସର ହାଇ ସମସ୍ୟା ଦେଖିବାକୁ ମିଳୁଛି। ଏହି ବ୍ଲଡ ପ୍ରେସର ବା ରକ୍ତଚାପ, ଉଚ୍ଚ ରକ୍ତଚାପ ଥିଲେ ମଧ୍ୟ ଶାରୀରିକ ପ୍ରତି ବିଶେଷ କ୍ଷତିକାରକ ଏବଂ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ ପ୍ରେସର ଥିଲେ ମଧ୍ୟ ଶାରୀରିକ ପ୍ରତି ବିଶେଷ କ୍ଷତିକାରକ। ଆଜି ଆମେ ଜାଣିନେବା ନା ନିମ୍ନ ରକ୍ତଚାପ କ'ଣ। ନା ଯେକୌଣସି ବ୍ୟକ୍ତିର ରକ୍ତଚାପ ବା ବ୍ଲଡ ପ୍ରେସର ଯଦି 90/60 mm ରୁ କମ୍ ଥାଏ ବା ନିମ୍ନ ଥାଏ, ସେତେବେଳେ ଆମେ ତାକୁ ଲୋ ବ୍ଲଡ ପ୍ରେସର କହିପାରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିନେବା ଏହି ଲୋ ବ୍ଲଡ ପ୍ରେସର ହୁଏ କାହିଁକି। ଏହି ଲୋ ବ୍ଲଡ ପ୍ରେସରର କାରଣ ହେଉଛି ନା ଶରୀରରେ ଜଳୀୟ ଅଂଶର ଅଭାବ ଏବଂ ଶରୀରରେ ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ ବା ପୋଷକ ତତ୍ତ୍ୱ ବା ସୋଡିୟମ, ପୋଟାସିୟମର ଅଭାବ ଯଦି ଦେଖାଦିଏ, ତାହେଲେ ମଧ୍ୟ ଶରୀରରେ ଆମର ରକ୍ତରେ ରକ୍ତଚାପ କମି ଯାଇଥାଏ। ଏବଂ ପରବର୍ତ୍ତୀ ହେଉଛି ନା ଶରୀରରେ ଯଦି ଆମର ହିମୋଗ୍ଲୋବିନ୍ ବା ରକ୍ତର ପରିମାଣ ଯଦି କମ୍ ହୁଏ, ରକ୍ତର ପରିମାଣ କମିଗଲେ ଲୋ ବ୍ଲଡ ପ୍ରେସର ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ହେଉଛି କିଛି ରାସାୟନିକ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା। ଯଦି ନିୟମିତ ଔଷଧ ସେବନ କରୁଥାନ୍ତି ବା କିଛି ରାସାୟନିକ ଔଷଧର ସଡନ ତାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଏହି ଲୋ ବ୍ଲଡ ପ୍ରେସର ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଲୋ ବ୍ଲଡ ପ୍ରେସରର ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ବା ଲୋ ବ୍ଲଡ ପ୍ରେସର ହେଇଛି ବା ନିମ୍ନ ରକ୍ତଚାପ ଅଛି ବୋଲି ଆମେ କେମିତି ଜାଣିପାରିବା ବା ତାର ଲକ୍ଷଣ ଗୁଡ଼ିକ ଆମେ କ'ଣ ଜାଣିବା। ଦର୍ଶକ ବନ୍ଧୁ, ଏହି ଲୋ ବ୍ଲଡ ପ୍ରେସର ଯୋଗୁଁ ଶରୀରର ବିଭିନ୍ନ ଅଙ୍ଗକୁ ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୋଇଥାଏ ବା ରକ୍ତ ସେହି ଜାଗାକୁ ପହଞ୍ଚି ନଥାଏ। ସେଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ବା ବିଭିନ୍ନ ପ୍ରକାର ଲକ୍ଷଣ ଦେଖିବାକୁ ମିଳିଥାଏ, ଯେମିତିକି ମୁଣ୍ଡ ବୁଲେଇ ହେବା, ବାନ୍ତି ବାନ୍ତି ଲାଗିବା, ଅନ୍ଧାର ଲାଗିବା, ଚତୁର୍ଦିଗ ଅନ୍ଧାର ଲାଗିବା, ଅଣନିଶ୍ୱାସୀ ଲାଗିବା, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଏହି ନିମ୍ନ ରକ୍ତଚାପ ଯୋଗୁଁ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଲୋ ବ୍ଲଡ ପ୍ରେସର ବା ରକ୍ତଚାପ ପାଇଁ ତାର ପ୍ରତିକାର କ'ଣ, ଆମେ କେମିତି ତାର ପ୍ରତିକାର କରିପାରିବା। ପ୍ରଥମ ହେଉଛି ଖାଦ୍ୟକୁ ମାନେ ପ୍ରୋଟିନ ଖାଦ୍ୟକୁ ବିଶେଷ ଭାବରେ ଖାଆନ୍ତୁ। ଦରକାର ପଡ଼ିଲେ ଶ୍ୱେତସାର ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟକୁ କମ୍ ଖାଇଲେ ଚଳିବ, କିନ୍ତୁ ପ୍ରୋଟିନ ଖାଦ୍ୟ ବିଶେଷ ଭାବରେ ଖାଆନ୍ତୁ। ଦ୍ୱିତୀୟ ହେଉଛି ନା ଜଳୀୟ ଅଂଶକୁ ମେଣ୍ଟେନ କରନ୍ତୁ, ତା ଅର୍ଥାତ୍ ନା ଜଳ ବା ପାଣି ସଫିସିଏଣ୍ଟ ଭାବେ ପିଅନ୍ତୁ। ଦୈନିକ ପ୍ରାୟ 3ରୁ 4 ଲିଟର ପାଣି ନିଶ୍ଚିତରେ ପିଅନ୍ତୁ। ନେକ୍ସଟ ହେଉଛି ନା ଖାଦ୍ୟରେ ଲୁଣର ପରିମାଣକୁ ସଠିକ ରଖନ୍ତୁ ବା ସୋଡିୟମ ଲେଭେଲକୁ ଠିକ ରଖନ୍ତୁ। ପରବର୍ତ୍ତୀ ହେଉଛି ନା କିଛି ଶାରୀରିକ କାର୍ଯ୍ୟ ବା କିଛି ଶାରୀରିକ ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଲୋ ବ୍ଲଡ ପ୍ରେସର ବା ନିମ୍ନ ରକ୍ତଚାପର ତାର ଚିକିତ୍ସା କ'ଣ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ପ୍ରାଥମିକ ଚିକିତ୍ସାରେ ମଲ୍ଟିଭିଟାମିନ୍ ଆଣ୍ଡ ମିନେରାଲର ଔଷଧ ଏବଂ ଫ୍ଲୁଇଡକୁ ନିରୀକ୍ଷଣ କରି ନର୍ମାଲ ସାଲାଇନକୁ ଉପଯୋଗ କରିଥାନ୍ତି। ଯଦି ଆଇସିୟୁ ଭଳି ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ବିଶିଷ୍ଟ ଚିକିତ୍ସକମାନେ ଆଲଫା ଏଡ୍ରେନର୍ଜିକ୍ ଏଗୋନିଷ୍ଟ ଗ୍ରୁପର ମିଡୋଡ୍ରାଇନ୍ ହାଇଡ୍ରୋକ୍ଲୋରାଇଡ୍ ଭଳି ଔଷଧ ଏବଂ ଏପରିକି ଅତି ଆବଶ୍ୟକ ହେଲେ ଯାଇ ଯେପରିକି ସ୍ପାଇନାଲ ଏନେସ୍ଥେସିଆ ପରେ ସାର୍କୁଲେଟୋରୀ ଫେଲୁଅର କଣ୍ଡିସନ ଭଳି ସ୍ଥିତି ଆସିଲେ ମିଫେଣ୍ଟରମାଇନ୍ ସଲଫେଟ୍ ଔଷଧ ଭଳି ଔଷଧକୁ ୟୁଜ୍ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ସିଧାସଳଖ ଖାଆନ୍ତୁ ନାହିଁ। ଏହା ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟହାନି ଘଟିପାରେ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ଔଷଧ ସଠିକ ପରିମାଣରେ ଖାଇ ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।